ଶାରୀରିକ ଶିକ୍ଷା ସ୍ନାତକରେ ଦେଶରେ ଟପର ହୋଇଛନ୍ତି ରାଉରକେଲାର ଛାତ୍ର ରୋମିତ ଚାଟାର୍ଜୀ। ବନ୍ଧମୁଣ୍ଡା କେନ୍ଦ୍ରୀୟ ବିଦ୍ୟାଳୟରେ ଦଶମ ଶ୍ରେଣୀର ଏହି ଛାତ୍ର ରାଜ୍ୟ ପାଇଁ ଆଣିଛନ୍ତି ସୁନାମ। ପିଲାଟି ଦିନରୁ ଭଲ ପଢ଼ିବା ସହିତ ଫୁଟବଲ ଖେଳ ପ୍ରତି ଦେଖାଇଛନ୍ତି ରୁଚି। ପୁଅର ଏଭଳି ସଫଳତାରେ ଖୁସି ମନାଇଛନ୍ତି ପରିବାର। ବାପା ମା ଓ କୋଚ୍ଙ୍କ ସହିତ ଖୁସି ମୁହୂର୍ତ୍ତ ବିତାଉଛନ୍ତି ରୋମିତ। ରୋମିତ ଫୁଟବଲରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବାର ସ୍ୱପ୍ନ ଦେଖୁଥିବା କହିଥିବା ବେଳେ ତାଙ୍କ ମା ସ୍ୱିଟି ଚାଟାର୍ଜୀ ପୁଅର କଠିନ ପରିଶ୍ରମ ଦିନେ ନା ଦିନେ ସଫଳତା ଆଣିଦେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ହମାରେ ନ୍ୟାସନାଲ କେ କୋଚ ବୋଲେ ତେ ଫିର ୟହାଁ କେ ଯୋ ୟହାଁ କେ କୋଚ ହେ ମେରା ପ୍ରସାଦ ଭୟା ଓ ବି ହମ ଲୋକ କୋ ମତଲବ ଆଇଡିଆ ଦିଏ ତ ଭାଇ ଆଇଡିଆ ଓ ଲୋକ ଦିଏ ଇମ୍ପ୍ଲିମେଣ୍ଟ ହମ କିଏ ଅଗର ମେନ ମୋଟିଭ ମେନ ଦେଙ୍ଗେ ତ ମେରେ କୋ ଫୁଟବଲ ମେରେ ନ୍ୟାସନାଲ ଟିମ ରିପ୍ରେଜେଣ୍ଟ କରନା ମେରେ କୋ ବହୁତ ହାର୍ଡ ଲେବର କିଆ ଉସକା ରିଜଲ୍ଟ ଉସକୋ ମିଲା। और आगे जाकर भी मैं चाहती हूँ जो देश का नाम करे, राउरकेला का भी एक नाम हो, बंगो भारती का तो ऑलरेडी सबको एक कल बहुत खुशी है। रोमित के पाई भोर 4:00 आरंभ हुए दिन अनेक सज्जा छाड़ा पूर्व रोमित को देखा मिले पड़िया साथी थाए फुटबल। फुटबल को केन्द्रस्थल रखी करती नाना प्रकार वर्कआउट। फुटबल सहित निज शरीर को संतुलित रखा दौड़ा सहित करेक प्रकार अभ्यास। ଦେଶ ପକ୍ଷରୁ ଫୁଟବଲ ଖେଳାଳି ଭାବେ ଲମ୍ବା ଯାତ୍ରା ଭରିବା ଲକ୍ଷ୍ୟରେ ସେ ଏଭଳି ନିଜକୁ ପ୍ରସ୍ତୁତ କରୁଛନ୍ତି। ଏହି ଲକ୍ଷ୍ୟକୁ ସହଜ କରିବା ପାଇଁ ସେ ବିପିଏଡ଼ରେ ନାଁ ଲେଖାଇଥିଲେ। ସେପ୍ଟେମ୍ବର ମାସରେ ପ୍ରକାଶ ପାଇଥିବା ପରୀକ୍ଷା ଫଳ ତାଙ୍କୁ ସ୍ୱପ୍ନର ନିକଟତର କରାଇଥିବା କହିଛନ୍ତି ତାଙ୍କର କୋଚ୍ ଡି ପ୍ରକାଶ ରାଓ। ରୋମିତଙ୍କ ପିତା ଦୀପଙ୍କର ଚାଟାର୍ଜୀ କହିଛନ୍ତି ପୁଅର ଆଗ୍ରହ ପ୍ରତି ରହିଛି ପରିବାରର ସମର୍ଥନ। ମୈନେ କୁଛ ଆଡଭାଇସ୍ ଦିଆ ଥା କି ରୋମିତ ଇଏ ବିପିଏଡ଼ ଯେଉଁ ଏକ୍ଜାମ ହେ ଇସ୍କୋ ଅଲ୍ ଇଣ୍ଡିଆ ବେସିସ୍ ମେ ଦୋ। इसको देने के बाद में अगर आपका कुछ होता है तो आप इस या तो जॉब पीरियड में जाओगे या तो बहुत अच्छा वहाँ से नेशनल खेलोगे अदर इंडिया पार्टिसिपेट करोगे। इसीलिए मैं एक एडवाइस दिया था और भगवान चाहता था इनको कि आज रोमित इंडिया का टॉपर नंबर वन में पोजीशन में आया हुआ है। मैंने बन्ना मुन्ना के लिए बहुत बड़ा अचीवमेंट है जो नंबर वन में आया है। सपोर्ट तो हम जो जब जहाँ खेलना जाता है वो बचपन से 6-7 साल से खेल रहा है, हम लोग कभी उसको मना नहीं किए। ठीक है खेल स्वप्न समस्त दिखते किंतु रोमित को खूब कम युवक अच्छा जो मैंने स्वप्न हासिल आरंभ कर कठिन साधना एवं शेषर एम सफलता प्राप्त हुए। राउरकेलु सस्मिता पृष्ठ रिपोर्ट अर्गस न्यूज।